ସକାଳୁ ସକାଳୁ ଉଠି ମୁଖ ଧୋଇ ଆମେ ଚାଲିଲୁ ବସ୍ ପାଇଁ। ତ hello guys, welcome, welcome back to my mini vlog। ତ ସକାଳୁ ସକାଳୁ ଉଠିକି ଆମେ ଭାଇ ଭଉଣୀ ଦୁଇ ଜଣ ପଳେଇ ଆସିଥିଲୁ ଭୁବନେଶ୍ୱର, କାହିଁକି ନା ସେଇଠୁ ଥିଲା ଆମର ବସ୍ ଭୁବନେଶ୍ୱର ଟୁ ହାଇଦ୍ରାବାଦର। ତ ଏଇଟା ମୋର ଫାଷ୍ଟ ବସ୍ ଜର୍ଣ୍ଣି। ତ କେମିତି କ'ଣ ରହିବ ମୋ ଏକ୍ସପିରିଏନ୍ସ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲଗେଜ୍ ବଗେରା ରଖି ସାରିଲା ପରେ ଆମେ ବସ୍ ଭିତରକୁ ଚାଲୁ ଆଉ ଆମ ବସ୍ ବି ଚାଲିଲା। ତାପରେ ଆମେ ଘରେ ବି ଫୋନ୍ କରିକି ଜଣେଇଦେଲୁ କି ଆମେ ଭୁବନେଶ୍ୱରରୁ ଅଲରେଡ଼ି ବାହାରି ଆସିଲୁଣି। ତ ତାପରେ ମୁଁ ଏଇଠି କହୁଥିଲି କି ମୋର ଏଇଟା ଫାଷ୍ଟ ବସ୍ ଜର୍ଣ୍ଣି, ତ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସ୍କିପ୍ ନ କରିକି। ଦେନ୍ ମୋ ଭାଇ ଏଇଠି କ୍ରିକେଟ୍ ଖେଳୁଥିଲା, ମାନେ ଫୋନ୍ରେ ଖେଳୁଥିଲା, ନାଇଁ କି ସତରେ ଖେଳୁଥିଲା, ଫୋନ୍ରେ ଖେଳୁଥିଲା। ତ ତାପରେ ଆମକୁ ବସ୍ରେ ମିଳିଥିଲା ଏଇ ପ୍ୟାକେଟଟା, ଯେଉଁଥିରେ କି ଥିଲା ଗୋଟେ କେକ୍ ଆଉ ଗୋଟେ ବିସ୍କିଟ୍ ଆଉ ଗୋଟେ ନମକିନ୍, ଦେନ୍ ଗୋଟେ ଟିସୁ ଆଉ ଗୋଟେ ୱେଟ୍ ୱାଇପ୍ସ, ତ ଆଉ ଗୋଟେ ଚିକି ବି ଥିଲା, ଯେଉଁଟାକି ସେ ନେଇକି ଅଲରେଡ଼ି ଖାଇଲାଣି ଅଧା। ତାପରେ ପାଣି ବଟଲ୍। ତ ଏତିକି ନେଲା ପରେ ମୁଁ ମୋର ଖାଇଲି ଏ ରୋଲ୍ଟା, ଯେଉଁଟାକି ଆକ୍ଚୁଆଲିରେ ବହୁତ ଟେଷ୍ଟ ଥିଲା। ଏଇଟା ହେଉଛି ପାଇନାପଲ୍ ରୋଲ୍ ବାଲା କେକ୍ଟା। ତ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ଆଉ ବାହାରର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, ବାହାରର ନଜାରା ସେଠି କେମିତି ଥିଲା। ତ ବାହାରର ନଜାରା କିଛି ଏମିତି ଥିଲା। ତ ଇଚ୍ଛା ହେଉଥିଲା ଚାହା ପିଇବାକୁ। ତ ମୋ ଇଚ୍ଛା ଜାଣିଲା ଭଳି ବସ୍ ବି ସେଇଠି ରହିଗଲା। ଦେନ୍ ଆମେ ଗଲୁ, ଚାହା ନେଇ ଆସିଲୁ, ଆଣିକି ପିଇଲୁ। ତ ସମସ୍ତଙ୍କର ତ ବାହାରେ ସରିଗଲା, ବଟ୍ ମୋର ଭିତରେ ଯାଇ ଆସିଲା, କାହିଁକି ନା ବହୁତ ଗରମ ଥିଲା। ତ ସେକେଣ୍ଡ ପାର୍ଟରେ ଦେଖିବା କ'ଣ